आसतु धीरे धीरे आसतु बाबा अखंडमणि प्रसाद एठारे बिक्री आपण मैंने प्रसाद पाई जातु प्रसाद मूल्य मात्र 60 टंका प्रसाद डालमा खटा भजा सतुड़ा शाग मुग जय बाबा अखंडमणि भक्त मैंने शुणु बाबा अखंडमणि दर्शन थाली एठारे बाबा मणि प्रसाद पाई जातु प्रसाद मूल्य मात्र 60 टंका प्रसाद डालमा खटा भजा सतुड़ा
ବାବା ଆଖଣ୍ଡଳମଣିଙ୍କ ପ୍ରସାଦ କରାଯାଉଛି ଆପଣମାନେ ପ୍ରସାଦ ପାଇଯାଆନ୍ତି ପ୍ରସାଦ ମୂଲ୍ୟ ମାତ୍ର 60 ଟଙ୍କା ପ୍ରସାଦ ଡାଲମା ଖଟା ଜୟ ବାବା ଆଖଣ୍ଡ ଦର୍ଶନ ଛାଡ଼ି ଏଠାରେ ବାବାମଣିଙ୍କ ପ୍ରସାଦ ପାଇଯାଆନ୍ତି ସନ୍ତୁଳା ଶାଗ ଭୋଗ ଆସନ୍ତୁ ଧୀରେ ଧୀରେ ଆସନ୍ତୁ କରି ବାବା ଆଖଣ୍ଡଳମଣିଙ୍କ ପ୍ରସାଦ ଏଠାରେ ବିକ୍ରି କରାଯାଉଛି ଆପଣମାନେ ପ୍ରସାଦ ପାଇଯାଆନ୍ତି।